ଖାଇନି ଖାଇବେ ଆଉ। ଘରକୁ ଫୋନ କରିନି। ହଁ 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 କାଲି ବୋଉ କହୁଥିଲା ବା ଘରେ ପାଣି ପିଇ ଦେଇକି ଆସିବ। କାଲି ବା ବୋଉ ଯାଇଥିଲା ବଡ଼ବୋଉକୁ ନେଇକି ଏଇ ସେଇଠି କଳଘରକୁ। ସେ ତ ଆସିନଥିଲା କଣ? ହଁ। କୋଉଠି ଫୁଲିଛି ହାତ କହୁଥିଲେ। ସେଇଠି ପୁଣି ସେଇଠିକି ଯାଇକିନା ଚଲଉଛନ୍ତି। ଅନା ଆଗେ ବଲ୍ ନେଇ ଲଗେଇକି ତାପରେ ଯାଇକି ଦେଖିଲ କେତେ ଶିଉଳି ପଡ଼ିଲାଣି।